ନମସ୍କାର, ସତୀପ୍ସା ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମଟନ ଆଳୁ ଝୋଳ। ପୁରା ଦେଶୀ ଷ୍ଟାଇଲରେ ବନେଇବା, ପୁରାପୁରି ଦେଶୀ ମସଲାରେ ବନେଇବା। ଏତିକି ଖାଲି କମି ରହିଯିବ ଯେ ଶିଳରେ ବାଟିବା ମସଲାଟା। ପୁରାପୁରି ଦେଶୀ ଷ୍ଟାଇଲରେ ମଟନ ବନିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମେ ଦରକାର ଆମକୁ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଟନକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଏଇଠି ମୁଁ ଦେଇଛି 1 ସ୍ପୁନର ଲୁଣକୁ, ହାଫ୍ ସ୍ପୁନର ହଳଦୀ ଗୁଣ୍ଡ, 2ରୁ 3 ସ୍ପୁନର ସୋରିଷ ତେଲକୁ ଦେଇଛି। ଲୁଣ ତ ଆମେ ପଛରେ ପକେଇବା, ଖାଲି ମ୍ୟାରିନେଟ୍ ପାଇଁ ଅଳ୍ପ କିଛି ଲୁଣ ଦେଇଛି। ଏଇସବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି, ଆଉ ଏଇଥିରେ କିଛି ବି ପକେଇନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ୟାକୁ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ଭିତରେ ଆମେ କିଛି ଅଲଗା ପ୍ରିପାରେସନ୍ ସବୁ କରିବା। ମ୍ୟାରିନେଟ୍ କରିସାରିଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍ ଦେଇକି ଘୋଡ଼େଇ ନେଇଛି, କାହିଁକି ନା ଆଇଁଷିଆ ସ୍ମେଲ୍ ହବନି। ଆଉ ଏଇଠି ମୁଁ ଦୁଇଟି ଆଳୁ ୟୁଜ୍ କରିଛି। ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। 500 ଗ୍ରାମ ମଟନ ପାଇଁ ଏଇଠି ମୁଁ 200 ଗ୍ରାମର ପିଆଜ ୟୁଜ୍ କରିଛି। ପିଆଜକୁ ଏଇଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ପୁରା ପତଳା ପତଳା କରି କାଟି ନେଇଛି। ଦେଖିପାରୁଥିବେ, ପିଆଜ କେତେ ପତଳା ଦେଖାଯାଉଛି। ଏମିତି କରି କାଟିଲେ ପିଆଜ ଆମର ବହୁତ ଜଲ୍ଦି ସିଝି ଯାଇଥାଏ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ପ୍ରଥମେ ଏଇଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। କଡ଼େଇ ଟିକେ ଆମର ଗରମ ହେଲା ପରେ ଏଇଠି ଆମେ ଦେଇଦେବା ତେଲକୁ। ଏଇଠି ମୁଁ 30 ଗ୍ରାମର ତେଲ ୟୁଜ୍ କରିଛି, କାହିଁକି ନା ମଟନରେ ଚର୍ବି ଟିକେ ଅଧିକ ଅଛି, ସେଥିପାଇଁ ମୁଁ ତେଲ ଏତିକି ନେଇଛି। ଆପଣ ଚାହିଁଲେ ଆଉ ଅଧିକା ତେଲ ନେଇପାରିବେ। ତେଲ ଗରମ ହେଲା ପରେ କାଟି ରଖିଥିବା ଆଳୁକୁ ଦେବା। ମଟନରେ ଚୋପା ଲାଗିଥିବା ଆଳୁକୁ ଦେଲେ ମଟନର ଟେଷ୍ଟ ଭଲ ଲାଗିଥାଏ। ଝୋଳରେ ଆଳୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଗ୍ୟାସର ଫ୍ଲେମ୍କୁ ହାଇ କରି ଭାଜି ନେବା। ଆଳୁକୁ ଆମେ ବ୍ରାଉନ୍ କରିକି ଭାଜିବା, କଡ଼ା କରିକି ଭାଜିବାନି। ଆଳୁରେ କଲର୍ ପଳେଇ ଆସିଛି, ଏଇ ଟାଇମ୍ରେ ଆଳୁକୁ ବାହାର କରିନେବା। ଆଳୁକୁ ବାହାର କରିନେଲା ପରେ କଡ଼େଇରେ ଥିବା ବଳକା ତେଲରେ ଦେଇ ଦେଇଛି ସବୁ ଗୋଟା ମସଲାକୁ। ସେଇ ସେମ୍ କଡ଼େଇ ୟୁଜ୍ କରିଛି। ଏଇଠି ଦେଇଛି ତେଜପତ୍ର ଗୋଟେ, ଲବଙ୍ଗ ଦୁଇରୁ ତିନୋଟି, ଗୋଲମରିଚ ଛଅରୁ ସାତଟି, ଗୁଜୁରାତି ଦୁଇଟି, ଡାଳଚିନି ଗୋଟେ, ଆଉ ଯାହା ଆପଣଙ୍କ ପାଖରେ ଗୋଟା ମସଲା ଅଛି, ଆପଣ ଏଇଠି ୟୁଜ୍ କରିପାରିବେ। ଏଇଠି ଦେଇଦେବା କାଟି ରଖିଥିବା ପିଆଜ ସବୁକୁ। ଏଇଠି ମୁଁ 200 ଗ୍ରାମର ପିଆଜ ୟୁଜ୍ କରିଛି। ପିଆଜକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜକୁ ଆମେ ଯେତେ ବ୍ରାଉନ୍ କରିକି ଭାଜିବା, ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜ ଆମର ଭାଜି ହେବା ଭିତରେ ଏହି ସମୟରେ ଆମେ ଗୋଟା ମସଲା ପ୍ରସ୍ତୁତ କରିବା। ଏଇଠି ନେଇଛି ମୁଁ 1 ସ୍ପୁନ୍ର ଜିରା, 1 ସ୍ପୁନ୍ର ଧନିଆ, ଦୁଇଟି ଗୁଜୁରାତି, ଗୋଟେ ଡାଳଚିନି, ଦୁଇରୁ ତିନୋଟି ଲବଙ୍ଗ, ଛଅରୁ ସାତଟି ଗୋଲମରିଚ, ଦୁଇରୁ ତିନୋଟି ଶୁଖିଲା ଲଙ୍କା। ଏବେ ପ୍ରଥମେ ଆମେ ଶୁଖିଲା ମସଲା ଗ୍ରାଇଣ୍ଡର କରିନେବା, ଯାହାଦ୍ୱାରା ମସଲା ଭଲ ଭାବରେ ଗ୍ରାଇଣ୍ଡର କରିହେବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଗୋଟା ମସଲା ସବୁ ଗ୍ରାଇଣ୍ଡର ହେଇଯାଇଛି। ତ ଏବେ ଏଇଠି କିଛି ମସଲା ମିଶାଇବା, ଯେମିତିକି ରସୁଣ ଏଇଠି ଦେବା। 500 ଗ୍ରାମର ମଟନ ପାଇଁ 10ରୁ 12ଟି ରସୁଣ ନେଇଛି ଏବଂ 1 ଇଞ୍ଚର ଅଦାକୁ ନେଇଛି। ତା ସହିତ ଅଳ୍ପ କିଛି ପିଆଜ ନେଇଛି। 200 ଗ୍ରାମର ପିଆଜ ନେଇଥିଲି, ସେଇଥିରୁ କିଛି ବାହାର କରି ନେଇଛି। ଏବେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇକି ବାଟିକି ନେଇ ଆସିବା। ପୁରା ଚିକଣ କରିକି ବାଟିବେ। ଏବେ ଦେଖନ୍ତୁ, ସ୍ପେଶାଲ ମସଲା ସବୁ ରେଡି ହେଇଯାଇଛି। ତ ଏଇପଟେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପରି ପିଆଜ ସବୁ ଭାଜି ହେଇଗଲାଣି। ବାସ୍, ଏମିତି ହିଁ ଭାଜିବେ। ଏହି ସମୟରେ 1 ସ୍ପୁନ୍ର ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ମସଲା ସବୁ ଆମର ପୋଡ଼ିଯିବ। ଏହି ସମୟରେ ଲଙ୍କା ଗୁଣ୍ଡ ଦେଲେ କ'ଣ ହେବ ନା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏଇଠି ଦେଇଦେବା ବାଟି ରଖିଥିବା ମସଲାକୁ। ମସଲାକୁ ଦେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ ମସଲାକୁ ଟିକେ କଷି ନେବା। ତାପରେ ଗ୍ଲାସରେ ଟିକେ ପାଣି ଦେଇକି 3ରୁ 4 ସ୍ପୁନ୍ର ପାଣି ଦେବା। ଲୋ ଟୁ ମିଡ଼ିୟମରେ ଗ୍ୟାସର ଫ୍ଲେମ୍କୁ ରଖି ଭଲ ଭାବରେ କଷି ନେବା। ଯେତେ ଆପଣ ମସଲାକୁ କଷିବେ ନା, ସେଇ ଅନୁଯାୟୀ ଆମର ମଟନର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଖାଇବାକୁ ବି ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଆଡ଼୍ କରିଛି ହାଫ୍ ସ୍ପୁନ୍ର ଲୁଣ, ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡକୁ। ଏସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 3ରୁ 4 ମିନିଟ୍ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ ହେବା ପରେ ଦେଖିପାରୁଥିବେ, ତେଲ ସବୁ ବାହାରି ଆସିଛି, ଭଲ ଭାବରେ କଷି ହେଇଯାଇଛି। ଏବେ ମସଲାକୁ ଆଉ ଟିକେ ମିଶାଇ ନେବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ଆମେ ଆଡ଼୍ କରିନେବା। ମଟନ୍ ଦେଇ ସାରିଲା ପରେ ମଟନ୍କୁ ଆମେ କେମିତି କଷିବା? ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିବା, ବିଲକୁଲ ବି ଲୋ କରିବେନି। ହାଇ କରିକି ମଟନ୍କୁ ମସଲା ସହିତ ଗୋଳେଇ ନେବା ଭଲ ଭାବରେ। ଯଦି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଫାଷ୍ଟ ମଟନ୍ରୁ ସବୁ ପାଣି ମରିଯିବ, ସେକେଣ୍ଡରେ କ'ଣ ହେବ ନା ପୁରା ସିଜାଣିଆ ଲାଗିବ, ଟେଷ୍ଟ ଜମାରୁ ଭଲ ଆସିନଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 10 ମିନିଟ୍ ପାଇଁ କଷି ନେବା। ଯେତେ ଆମର ମସଲାଟା ମଟନ୍ ସହିତ କଷି ହେବ, ସେତେ ଆମର ତରକାରୀଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ହାଇ ଫ୍ଲେମ୍ରେ କଷିବେ। 10 ମିନିଟ୍ କଷିହେଲା ପରେ ମଟନ୍ ଆମର ଏମିତି ଦେଖାଯାଉଛି, ପୁରାପୁରି ଏମିତି ହିଁ ହେବା ଦରକାର। ଏବେ ଆମେ ଲୋ ଟୁ ମିଡ଼ିୟମ୍ ରଖିକି ଆଉ 10 ମିନିଟ୍ କଷି ନେବା। ଆପଣମାନେ ମଟନ୍ ରୋଷେଇ କଲାବେଳେ ମୋଟା କଡ଼େଇ ୟୁଜ୍ କରିବେ, ଯାହାଦ୍ୱାରା ମଟନ୍ ଭଲ ଭାବରେ କଷି ହେବ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମଟନ୍ରୁ ତେଲିଆ ତେଲିଆ ଚାରିପଟୁ ବାହାରି ଆସିଲାଣି। ଏମିତି ହେବା ପର୍ଯ୍ୟନ୍ତ ଆପଣମାନେ କଷିବେ। କଲର୍ କେତେ ବଢ଼ିଆ ଆସିଯାଇଛି। ମଟନ୍ଟା କଷି ହେଇଗଲା ପରେ ମଟନ୍ର କ୍ୱାଣ୍ଟିଟି ଟିକେ କମିଗଲା ଭଳି ଜଣାପଡ଼େ। ଟୋଟାଲ୍ ଆମେ 20 ମିନିଟ୍ ମଟନ୍କୁ କଷିଛେ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭାଜି ରଖିଥିବା ଆଳୁକୁ। ଆଗରୁ ଆଳୁକୁ ପକେଇବେନି, ନହେଲେ ମଟନ୍ ସହ ଆଳୁ ସବୁ ମିଶିଯିବ, ତାର ଟେଷ୍ଟ ସବୁ ଖରାପ ହୋଇଯିବ। ମଟନ୍ କଷି ହେଇଗଲା ପରେ ଆମେ ଆଳୁକୁ ଦେବା। ଏଇଠି ଆମର ମଟନ୍ ଭଲ ଭାବରେ କଷି ହେଇଗଲା, ସ୍ମେଲ୍ ବି ବହୁତ ବଢ଼ିଆ ଆସିଲାଣି। ଆପଣ ଚାହିଁଲେ କଡ଼େଇରେ ବି ସିଝେଇ ପାରିବେ। ମୁଁ ଏଇଠି ପ୍ରେସର କୁକର୍ ୟୁଜ୍ କରିଛି। ପ୍ରେସର କୁକର୍ରେ ମଟନ୍କୁ ଦେଲେ ବହୁତ ଭଲ ଭାବରେ ଆମର ମଟନ୍ ସିଝିଯିବ। ପ୍ରେସର କୁକର୍ରେ ମଟନ୍ ଦେଇଦେଲା ପରେ ଏବେ ଆମେ ଗରମ ପାଣି ଦେବା। ଯେଉଁ କଡ଼େଇରେ ମସଲାକୁ ଦେଇଥିଲି, ସେଇ କଡ଼େଇରେ ପାଣି ଗରମ କରିକି ଦେଇଦେଇଛି। ପାଣି ଏମିତି ଦେବେ ଯେମିତି ମଟନ୍କୁ ବୁଡ଼ିକି ରହୁଥିବ, ମାଂସଟା ଉପରକୁ ଜଣାପଡ଼ୁଥିବ। ବାସ୍, ଏତିକି ପାଣି ଦେବେ। ପ୍ରେସର କୁକର୍ରେ ରୋଷେଇ କଲାବେଳେ ବେଶୀ ପାଣି ୟୁଜ୍ କରନ୍ତୁ ନାହିଁ। ଏବେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇଦେବି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ ଗୋଟେ ହୁଇସିଲ୍ ଦେବି। ଟୋଟାଲ୍ ତିନିଟା ହୁଇସିଲ୍ ଦେଇଦେବି। ତ ଆପଣଙ୍କ ମଟନ୍ ଉପରେ ଡିପେଣ୍ଡ କରେ, ମଟନ୍ର କ୍ୱାଲିଟି କେମିତି ଅଛି, ସେଇ ହିସାବରେ ଆପଣ ହୁଇସିଲ୍ ଦେବେ। ଦେଖିପାରୁଥିବେ, ଆମର ମଟନ୍ଟା କେତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଟୋଟାଲ୍ ତିନିଟା ହୁଇସିଲ୍ ଦେଇଛି। ଆପଣଙ୍କର ମଟନ୍ କେମିତି କ'ଣ ଅଛି, ସେଇ ଅନୁଯାୟୀ ଆପଣ ଏଇଠିକିନା ସିଟି ଦେବେ। ମଟନ୍ ଆମର ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏମିତି ହିଁ ଆମର ମଟନ୍ ହିଁ ବନିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ।